କାଲି ରାତିରେ ଗୋଟିଏ ବାହାଘର ଭୋଜିକୁ ଯାଇଥିଲି। ଯିବା ବାଟରେ କିଛି ସମୟ ପାଇଁ ପାଦ ମୋର ଅଟକି ଯାଇଥିଲା ସେଇ ଜାଗାରେ। ଏକଦମ ଧୁମଧାମରେ ବର ପ୍ରସେସନ କରୁଥାଏ। ବାଜା, ବାଣ, ରୋଷଣୀରେ ଫାଟି ପଡ଼ୁଥାଏ ଗାଁ ଦାଣ୍ଡ। ବରଯାତ୍ରୀଙ୍କ ନାଚ ଦେଖିବା ଲାଗି କିଏ କେତେ ଭିଡ଼ ଜମେଇଥାନ୍ତି। ଏହି ସମୟରେ ମୋର ନଜର ପଡ଼ିଲା ଜଣେ ବୁଢ଼ା ମଉସାଙ୍କ ଉପରେ, ଯିଏକି ଲଦା ହେଇଥିବା ଲାଇଟ୍ ବକ୍ସର ଟ୍ରଲିକୁ ବଳପୂର୍ବକ ଭିଡ଼ୁଥାନ୍ତି ଆଉ ଢିଲା ହେଇଯାଉଥିବା ଅଣ୍ଟାର ଗାମୁଛାକୁ ଆଉ ଥରେ ଭିଡ଼ି ଦେଉଥାନ୍ତି। ତାଙ୍କୁ ଦେଖି ସ୍ପଷ୍ଟ ବାରି ହେଉଥିଲା କି ଏଇଟା ତାଙ୍କ ବୃତ୍ତିର ପରିଶ୍ରମ ଅପେକ୍ଷା ପରିସ୍ଥିତିର ପରିଶ୍ରମ ଥିଲା ଅଧିକା। ଜୀବନଠୁ ଜୀବିକା ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଭାବର ନାଲି ଆଖିଟା ସବୁବେଳେ ତାଙ୍କ ବାଟ ଉଗାଳୁଥିଲା। ତଥାପି ହାରି ଯାଇନାହାନ୍ତି ମଉସା। ଏଇ ଭାବନା ଭିତରେ ତାଙ୍କ ଉପରୁ ନଜର ହଟି ନଥାଏ। ହଠାତ୍ ଜଣେ ବୟସ୍କ ବ୍ୟକ୍ତି ଆସି ତାଙ୍କୁ ତୁ ତାକର ଭାଷାରେ ଆଙ୍ଗୁଳି ଦେଖାଇ ଜଲ୍ଦି ଆଗକୁ ବଢ଼ିବାକୁ କହିଲେ। ସେ ମୁଣ୍ଡ ଟୁଙ୍ଗାରି ଦେଇ ଆଗକୁ ଯାଉଥାନ୍ତି। କିଛି ବୁଝିବା ଆଗରୁ ହଠାତ୍ ଜଣେ ନିଶାସକ୍ତ ଯୁବକ ଆସି ମଉସାଙ୍କ ହାତକୁ ଜୋରରେ ଭିଡ଼ି ଧରି ଗାଳି କଲେ। ସେଇଠି ଅଟକିବାକୁ କହିଲେ, କାରଣ ସେଇଟା ଝିଅର ଘର ଦୁଆର ଆଉ ସେଇଠି ଅଧିକ ସମୟ ନାଚ ହେବ। ଏହି ଦୁଇ ଜଣ ବ୍ୟକ୍ତିଙ୍କ ବ୍ୟବହାର ପରେ ମଉସା ଟିକେ ହସିଦେଲେ, କିନ୍ତୁ ସେ ହସ ତାଙ୍କର ହୃଦୟର ନଥିଲା। ସେ ହସ ଥିଲା ଅପମାନ ପରେ ମନର ଲାଜକୁ ଲୁଚେଇବାର ହସ। କାଳେ ତାଙ୍କୁ କିଏ ଦେଖୁଥିବ। ସେ ଦେଖେଇବାକୁ ଚାହୁଁଥିଲେ ଏଇଟା ତାଙ୍କ ପ୍ରତି ଖରାପ ଆଚରଣ ନୁହେଁ। ବ୍ୟସ୍ତ ଆଉ ଭିଡ଼ ସମୟରେ ଏମିତି ହୋଇଥାଏ, କାରଣ କିଛି ଅପମାନ ଏମିତି ବି ଥାଏ ଯେଉଁଟାକି କାହାକୁ କହି ହୁଏନି। ବାସ୍ ଟିକେ ସହିଯାଇ ମିଛର ଅଭିନୟ କରିବାକୁ ପଡ଼େ, ଯେଉଁଟାକି ସେ ମଉସା ଜଣକ କରୁଥିଲେ। ଥରେ ଭାବିଲେ ଦେଖି, ସେଇ ଜାଗାରେ ଯଦି ଆମେ ଆମ ବାପାଙ୍କ କଥା ଭାବିବା, ତେବେ କେତେ କଷ୍ଟ ଲାଗିବ। ସେ ବି ତ କାହାର ବାପା, କାହାର ଗୁରୁଜନ। କାହାକୁ ଏମିତି ବେଖାତର କରିବା କ'ଣ ଠିକ୍? ଏଠି ଭୁଲ କାହାର? ସେ ବୁଢ଼ା ମଉସାଙ୍କର, ନା ଅଭାବର, ନା ବାପା ହେବାର ଦାୟିତ୍ୱକୁ ମୁଣ୍ଡେଇ ଆଗକୁ ବଢ଼ିବାର?